হ্যালো ফ্রেন্ড, নমস্কার। স্বাগত করছে মোর চ্যানেলকে, অর্চনা সম্বলপুরি ব্লগকে। আও কেনতা আছেন আপন মানে? মুই ভাল আছে, আশা করছে আপন মানে বি সমস্তে ভাল থিবে। আও আজি হচ্ছে সোমবার, হাজবেন্ড গেছিলি মন্দির, আও মন্দির ও আসলি না, আও খাই খাওয়া করি ফের গলি না, দোকান গলি না। আও আজি না মুই কালি হলুদ ডাল আনছিলি, হলুদ ডাল বানামি। কুলুদ দেয়ার দিনা বহুত ভিটামিন থিসি, আউ স্টোন যেন থিসি নি হ্যাঁ, স্টোন বি তার স্টোন বি পিঘলাসি বলি বিরি কহসন। কুলুদ দেয়ার দে বহুত জিনিস থিসি, আউ সেটা বানামি, আউ টি খানা বানামি, যা জানাবি বানামি না দেখামি আপনাদেরকে। আউ মোর ভিডিও মানে কেন দালা উচিত প্লিজ করবে, কমেন্ট করবে, আরো আউ মোর চ্যানেলকে সাবস্ক্রাইব করবে, লাইক করবে, কমেন্ট করবে, শেয়ার করবে। আপাখে থাকা বেল আইকন বি বজাবে, যেটাকি মোর ভিডিওর নোটিফিকেশন মানে আপনাদেরকে পৌঁছে যাবা। ଥଣ୍ଡା ହେଉଛି ବହୁତ, ତଣ୍ଟି ଟିକେ ମୋତେ ବସିଲା ବସିଲା ଲେଖାଏଁ ଲାଗୁଛି, ତ ଆବା ଛେନ୍ତା ହେଇଯାଉଛେ। ଆଉ ଏଇଟା 2 ଦିନ ହେଲା ବହୁତ ଥଣ୍ଡା ଲାଗୁଛି, ତ ଏଇଟା ବାହାରେ ଖରା ହେଉଛି, ଖରାକେ ଗଲେ ଖରା ଚିଉଛି, ଆଉ ଥଣ୍ଡାକେ ଆସିଲେ ଥଣ୍ଡା ଲାଗୁଛି। ତ କେନ ଯିବି, ଖରାକେ ତ ମୁଇଁ ନିଜେ ବୋଲେ ମୋତେ ଖରା ଭଲ ଲାଗେ, ସାଲ୍ଟେ ଉଡ଼ିକିରି ଭିତରେ ପଛେ ବସିଥିସି ମୁଇଁ ଛାଇରେ, ଆଉ ଖରା ମୋତେ ଭଲ ଲାଗେ। ଖାଲି ଗୁଡ଼େ ଖରା ବାଜୁଥିଲେ ଭଲ ଲାଗ୍ସି, ଆଉ ମୁହେଁ ଖରା ବାଜିଲେ ମୋତେ ଭଲ ନାଇଁ ଲାଗେ, କି ଦେହ ବି ବାଜିଲେ ମୋତେ ଭଲ ନାଇଁ ଲାଗେ। ସେଥିଲାଗି ମୁଁ ଖରାକେ ନିଜେ ଭିତରେ ପଛେ ବସିଥିସି, ଆଉ ସାଲ ଉଡ଼ିକିରି, ଆଉ ଚାଲୁନ୍। ମୁଇଁ ତ ଜଲଖିଆ ମାନେ ସାଲିନ, ଖାଇ ଖୁଆ କରି ଗଲେନ, ରାନ୍ଧମି କାଁ କାଣା ଯେ ସେଟା ଦେଖାମି ଆପଣମାନଙ୍କୁ। ଆଉ ଗୋଟେ ପିକନିକ୍ ସ୍ପଟ୍ ଗୋଟେ ଦେଖାମି ଆପଣମାନଙ୍କୁ, ଏଇଟା ଡିସେମ୍ବର ମାସ ସମସ୍ତେ ଯାଉଥିବେ ପିକନିକ୍ କରି, ଆମେ ବି ଯିମୁ, କେମିତି ଯିମୁ ସେଟା ମୁଇଁ ଦେଖାମି, ବତାମି ଆପଣମାନଙ୍କୁ କେମିତି ଯିମୁ ଯେ। ଆଉ ଇ ପିକନିକ୍ ସ୍ପଟ୍ ନା ଯେନ୍ମାନେ ଏଇଟା ଯାଇଥିଲେ ମୁଇଁ ଦେଖାମି ଆପଣମାନଙ୍କୁ, ବହୁତ ବଢ଼ିଆ ଜାଗା ଗୋଟେ, ସେଟା ଯିବେ ଆପଣମାନେ ବି ବୁଲିକରି, ସେଠିକି ଦେଖାମି। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କେମିତି ସେଟା ବି, ତାହେଲେ ଚାଲୁନ୍ ଦେଖମା। ଏଇଟା ଦେଖୁନ୍ କୁଲୁଦ୍ ଦେଲ୍, ଏଇଟା ଭଜା ହେଇକିରି ଏକା ଏନ୍ତାଟା ଫାଲ୍ ହେଇକିରି ମିଲ୍ସି ବଜାରେ, ତ ଆଜି ଏଇଟା ରବିବାର ବଜାରରୁ ଏଇଟା ଆଣିଥିଲି, କେତେ ଟଙ୍କା ଜିନି ଜାନି ମୁଇଁ ହଉନି ପଚାରିନ। କୁଲୁଦ୍ ଦେଲ୍ ନା ଶୀତ ମାସେ ଖାଇଲେ ବହୁତ ବଢ଼ିଆ ଲାଗ୍ସି, ଏଇଟା ମୁଇଁ ଧୋଇ ଦଉଛେ, ଆଉ ଏଇ ଗୋଟେ ବ୍ୟାଗ ଅନିଥିରେ ଦେମି, ଏଇଟା ମୁଇଁ ଧୋଇ ଦଉଛେ, ମଇଲା ମୁଲି ଥିବା ବୋଲିକିରି, ଆଉ ଯଦି ଗୁଡ଼ି ଗୁଡ଼ା ଥିବା ବୋଲେ ବି ସବୁ ଧୋଇଦେମି, ଢଲେଇ ଦେମି, ସବୁ ପଲେଇଯିବା। ଏଥିରେ ଷ୍ଟୋନ୍ ବି ପୁରା ମେଲ୍ଟ ହେଇଯାଏସି ବୋଲ୍ସନ୍, ଯାହା ବି କିଛି ଯାଏସି ବୋଲ୍ସନ୍, ବାଲ୍ ବୁଲା ବି ଯେନ୍ ଖାଇଥିସନ୍ ବୋଲ୍ସନ୍। ଏଇଟା ବାଇଗନ୍, ଗୋଟେ ବାଇଗନ୍ ସେଥି ଖାଲି ଦେଇଦେଲି, ଆଉ 2ଟା ପାତଘଣ୍ଟା ଦେଇଦେଲି, ଖଟା ଖଟା ଲାଗ୍ବା, ଏଇଟା ନୁନ୍ ଟିକେ ଦେଲି, ଆଉ ହଳଦୀ ଟିକେ, ଆଉ ପାନ୍ ଏଇଟା 2 ଗ୍ଲାସ୍ ଦେଲି। ବାଇଗନ୍ ସର୍ ସର୍ ହେଇଥିଲେ ନା କୁଲୁଦ୍ ଦେଲ୍ ବହୁତ ବଢ଼ିଆ ଲାଗ୍ସି, ସେଦିନେ ଏକା ବଢ଼ିଆ ବଢ଼ିଆ ଲାଗ୍ସି। ଆଜିକାଲି ଆଉ ଏଇଟା ଭାତ ବସିଛେ ମୁଇଁ, ଡାଲ୍ ବସିଦେଲି, ଡାଲ୍ଟା ସିଟି ମାରୁଛେ, ଦେଖୁନ୍ କୁଲୁଦ୍ ଦେଲ୍ ସିଝି ହେଇଗଲାନ। ଏବେ ଏଇଟାକେ ପରଝିମା, ଡୁଆରେ ମୁଇଁ ଟିକେ ବିଲେଇ ଦେଲି ଏଇଟାକେ, ଏଇଟା କଢ଼େଇ ବସେଇ ଦେଇଛେ ମୁଇଁ ପରଝିବାର୍ ଲାଗି, ତେଲ୍ ଟିକେ ଦେଲି, ଆଉ ଏଥିରେ ସୋରିଷ ଟିକେ ଦେଲି ଏଇଟା, ଆଉ ଶୁଖା ମିର୍ଚା 2ଟା, ମିର୍ଚାର ବାସ୍ନା ଟିକେ ହେଲେ ବଢ଼ିଆ ଲାଗ୍ସି, ଆଉ ଲେସୁନ୍ ମୁଇଁ ଚୁପି ଦେଇଛେ, ଲେସୁନ୍ ଟିକେ ବେଶୀ ଦେଲେ ଏଥିରେ ଭଲ ଲାଗ୍ସି। ଏଇଟା ମୁଇଁ ଗୋଟେ ମୁଡ଼ା ଲେସୁନ୍ ଚୁପିଛେ, ସେଥିରୁ ଅଧା ଦେମି, ଲେସୁନ୍ ଦେଇଦେଲି, ଲେସୁନ୍କେ ଟିକେ ଲାଲ୍ କର୍ମା, ଲେସୁନ୍ ଦେଖୁନ୍ ଲାଲ୍ ହେଇଗଲାନ, ଏବେ ଦାଲ୍କେ ଦେଇଦେମା ଏଥିରେ। ଘରେ ଦଲ୍ବାର୍କେ ଆଜିକାଲି ନେଇ ପଡ଼୍ବାର୍ ନ, ବଜାରରେ ହେନ୍ତା ଫାଲ୍ଟା ପୁରା ଭାଜ୍ଲାଟା ମିଲିଯାଉଛେ, ତ ହେଟା ମୁଇଁ ଅନେଇଥିଲି, ଦେଖୁନ୍ ଏବେ ଦାଲ୍ ଦେଇଦେମା ସେଥିରେ, ଦାଲ୍ ପରଝି ଦେଲି, ବେଶୀ ପାନିଆ କୁଲୁ ଦାଲ୍ ଭଲ ଲାଗେ, ବହଲିଆ ଥିଲେ ବଢ଼ିଆ ଲାଗ୍ସି। ତାପରେ ଏଥିରେ ଧନିଆ ପତର ଦେଇଦେମା, ହେଇଗଲା ଆମର କୁଲୁଦ୍ ଦେଲ୍। ଧନିଆ ପତ୍ରକେ ମୁଇଁ ଦେଇକରି ମିଶେଇ ଦେଲି, ଏଇଟା ଟିକେ ଫୁଟ୍ବା, 5 ମିନିଟ୍ ଫୁଟିଲେ ହେଇଯିବା ନ, ବୋଲେ ତାର ସେ ପରଝିଲାର ବାସ୍ନା ସବୁଆଡ଼େ ଯିବା।
ଏଇଟା ଦେଖୁନ୍, ଏଇଟା କାଣା ଯେ ଜାଣିଥିବେ, ଏଇଟା ମୁଇଁ ଶୁକୁଆ ବନେଇଥିଲି। ତା ହଜବେଣ୍ଡ କହିଲେ, ହଜବେଣ୍ଡ ବହୁତ ଶୁକୁଆ ଖାଇସନ୍, ତ ଶୁକୁଆ ବନାଅ ବୋଲି ତାଙ୍କର ଲାଗି ବନେଇଥିଲି। ମୁଇଁ ଆଉ ପରି ନି ଖାଉଁ, ଏଲର୍ଜି ହେସି ମୋତେ, ଆଉ ପରି ନି ଖାଏ, ତ ତାଙ୍କର ଲାଗି ଏଇଟା ବନେଇଥିଲି ମୁଇଁ। ଶୁକିଆ ଶୁକୁଆ ନା ବହୁତ ଲୋକ ଖାଇସନ୍, ବାକି କହିବାର ଲାଗି ଲାଜେ ହେସନ୍ କି ଆମେ ନି ଖାଉଁ ବୋଲସନ୍, ଆର୍ କହେସନ୍। ବାକି ହେଟା କାଣା ଖରାପ ଜିନିଷ୍ କେଁ, ଯେ ଖାଉଛେ ଖାଉଛେ। ମୋ ହଜବେଣ୍ଡ ଖାଇସନ୍, ଆଗ ମୁଇଁ ବି ଖାଉଥିଲି, ବାକି ଏବେ ଏଲର୍ଜି ହେସି ବୋଲି ନି ଖାଇବାର। ବାକି ଦେଖବ, ବହୁତ ଜଣ ନି ଖାଉଁ ଆମେ ବୋଲସନ୍, ଆର୍ କହେସନ୍। ଶୀତ ମାସେ ଏକା ଶୁକୁଆ ଭଲ ଲାଗ୍ସି, ଆଉ ଭଲଟା ମିଲ୍ସି ବି। ଦେଖୁନ୍, ଆମର ଏଇଟା ଲଞ୍ଚ ଥାଲି, କୁଲୁଦ୍ ଦେଲ୍, ଆଉ ଗୋଟେ ମୁଁ ମେଥି ଶାଗ ବନେଇଥିଲି, ଆଉ ଶୁକୁଆ ପାତଟା। ଏଇଟା ଦେଖୁନ୍, ସେ ପିକନିକ୍ ସ୍ପଟ୍ ଯେନ୍ ମୁଇଁ କହୁଥିଲି କେଁ, ଏଇଟା ମୋ ନାନୀ ଘରେ ଭୋଜି କରି ଯାଇଥିଲେ। ଏଇଟା ସୋନପୁର ମହାନଦୀ ମଝିରେ, ଚାରିଆଡ଼େ ପ୍ୟାନ୍ ଅଛେ, ଆଉ ନଦୀରେ ଏଇଟା ଗୋଟେ ବ୍ୟାଲ୍ ହେଇକିରି ଅଛେ। ଏଇଟା ଇ ଜାଗାକେ କାଣା ଗୋଟେ କହେସନ୍, ଇ ଜାଗାକେ ନା ତେତେଲ ଘାଟ କହେସନ୍, ମୁଇଁ ପାସରି ଯାଉଥିଲି ତେତେଲ ଘାଟ ବୋଲସନ୍ ଏ ଜାଗାକେ। ଦେଖୁନ୍, ଏଇଟା ନ ବୋଲେ ଡଙ୍ଗାରେ ଯିବାର୍କେ ପଡ଼୍ସି ସେନ୍କେ, ଚାରିଆଡ଼େ ପ୍ୟାନ୍ ଅଛେ, ମଝିରେ ବ୍ୟାଲ୍ ହେଇକିରି ଅଛେ, ସେନ୍କେ ଡଙ୍ଗାରେ ଯାଏସନ୍। ଏଇଟା ସାମାନ ଓହ୍ଲଉଛନ୍ ସେମାନେ, ଗୋଟେ ଡଙ୍ଗାରେ ଯାଇଥିଲେ, ଗୋଟେ କି ଦୁଇଟା ଡଙ୍ଗାରେ ଯାଇଥିଲେ। ଏଇଟା ସବୁଆଡ଼େ ଦେଖୁନ୍ ବ୍ୟାଲ୍ ହେଇଛେ। ମୁଇଁ ତ କେବେ ନେଇ ଯିବା ତେଲ, ବାକି ବହୁତ ବଢ଼ିଆ ଲାଗ୍ସି ବୋଲସନ୍। ସେମାନେ ଯାଇଥିଲେ ଦୁଇ ତିନି ଥର ଗଲେନ, ସେମାନେ ଭୋଜି କରିବା ଆଇବାର୍ ଲାଗି ନା, ବହୁତ ବଢ଼ିଆ ଜାଗା। ଏଇଟା ଡଙ୍ଗାରେ ଆସବାର୍କେ ପଡ଼୍ସି, ଡଙ୍ଗାରେ ଏକା ସବୁ ଲଦି ଆଣିଲେ ସେମାନେ, ସିଲିଣ୍ଡର ସବୁ ଲଦି ଆଣିଥିଲେ। ଦେଖୁନ୍, ଏଇଟା ପକଡ଼ି ଛାନୁଛନ୍, ବେଲେ ବେଶୀ ଭିଡ଼ିଓ ନି ବନେଇ, ଛୁଆମାନେ ଯାଇଥିଲେ। ଦେଖୁନ୍, ଏଇଟା ମୋର ନାନୀର ପୁଅ ଗୋଟେ, ଆଉ ଗୋଟେ ଝିଅ। ଏଇଟା ନାନୀ, ଏଇଟା ଦେଖୁନ୍, ପାଦେ ପାଦେ ପ୍ୟାନ୍ ଅଛି ଏଠାନେ। ଏଇଟା ଗୋଟେ ଗୋଟେ ଜାଗାରେ ଟିକେ ବେଶୀ ପ୍ୟାନ୍ ଅଛି। ଏଇଟା ଡଙ୍ଗାରେ ଫେର୍ ପଲେଇ ଆସୁଛନ୍ ନ, କମ୍ ଭିଡ଼ିଓ ବନା ହେଇଥିଲା, ଯେତ୍କି ବନା ହେଇଥିଲା ମୁଇଁ ଏଇଟା ହେତ୍କି ଦେଖିଦେଲି। ଆଇଲା ବେଲେ ସନ୍ଧ୍ୟା ହେଇଯାଇଥିଲା ନ, ଦେଖୁନ୍ ଏଇଟା। ଇଏ ବହୁତ ବଢ଼ିଆ ଲାଗ୍ସି। ଆଉ ଆଜି ଭିଡ଼ିଓ କେନ୍ତା ଲାଗ୍ଲା ଯେ ପ୍ଲିଜ୍ କମେଣ୍ଟ କରିବେ, ଆଉ କହିବେ, ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜିର ବ୍ଲଗ୍ କେଇ ନ ଏଣ୍ଡ କରୁଛେ ନ ମୁଇଁ, ଖାଲି ଫେର ଆଉ ଗୋଟେ ବ୍ଲଗ୍ ସାଙ୍ଗେ ଦେଖାଇମା। ହେତ୍କି ବେଲେ ତ ବାଏ ବାଏ।